दंपति विजयଙ୍କ ପାଇଁ ପାଗଳ ଫ୍ୟାନ୍ସ। ଲକ୍ଷେ ଟଙ୍କାରେ କିଣିଲେ ଲିଓ ଟିକେଟ। ଆଶ୍ଚର୍ଯ୍ୟ କରୁଛି ଫ୍ୟାନ୍ସଙ୍କ କାରନାମା। ସାଧାରଣତଃ ସେଲିବ୍ରିଟି ମାନଙ୍କ ଦେଶରେ ତଥା ଦେଶ ବାହାରେ ଲକ୍ଷାଧିକ ଫ୍ୟାନ୍ସ ଅଛନ୍ତି। ତେବେ ବେଳେବେଳେ ଫ୍ୟାନ୍ସଙ୍କ କାରନାମା ମଧ୍ୟ ସମସ୍ତଙ୍କୁ ଚକିତ କରେ। ବର୍ତ୍ତମାନ ସେଭଳି ଏକ ଘଟଣା ଦେଖିବାକୁ ମିଳୁଛି। ଗୋଟିଏ ସିନେମା ଟିକେଟ୍ ଦାମ ଲକ୍ଷେ ଦଶ ହଜାର ଏକ ଟଙ୍କା। ଅବିଶ୍ୱାସ ଲାଗୁଥିଲେ ବି ଏହା ସତ। ରିଲିଜ ହୋଇଛି ସାଉଥ୍ ଷ୍ଟାର ଥଲପତି ବିଜୟଙ୍କ ଫିଲ୍ମ ଲିଓ, ଆଉ ଏହି ଫିଲ୍ମ ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ବହୁତ କ୍ରେଜ୍ ଦେଖାଦେଇଛି। ସମଗ୍ର ଦେଶର ବିଭିନ୍ନ ହଲ୍ରେ ଏହି ଫିଲ୍ମ ରିଲିଜ ହୋଇଥିବା ବେଳେ ଦେଖାଦେଇଛି ଫ୍ୟାନ୍ସଙ୍କ ଅସମ୍ଭବ ଭିଡ଼। ପରସ୍ପରକୁ ମିଠା ଖୁଆଇ ଓ ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି ଫ୍ୟାନ୍ସ। ଏପରିକି ଫିଲ୍ମ ଦେଖିବା ଲାଗି ଅଧିକ ମୂଲ୍ୟ ଦେଇ ଟିକେଟ୍ କିଣୁଛନ୍ତି ଫ୍ୟାନ୍ସ। ତାମିଲନାଡୁ ଚେନ୍ନାଇରେ ବିଜୟଙ୍କ ଫିଲ୍ମର ପ୍ରଥମ ଶୋ ଦେଖିବା ଲାଗି ଜଣେ ପ୍ରଶଂସକ ଏକ ଲକ୍ଷ ଦଶ ହଜାର ଏକ ଟଙ୍କା ଦେଇ ଟିକେଟ୍ କିଣିଥିବା ଜଣାପଡ଼ିଛି। ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଫିଲ୍ମ ମଧ୍ୟରୁ ଲିଓ ଅନ୍ୟତମ। ଏହି ଫିଲ୍ମଟି ବଡ଼ ପରଦାରେ ରିଲିଜ ହୋଇଛି। ଲିଓ ସେଭେନ୍ ସ୍କ୍ରିନ୍ ଷ୍ଟୁଡିଓର ଏସ୍ ଲଳିତ କୁମାର ଓ ଜଗଦୀଶ ପଲାନୀ ସ୍ୱାମୀଙ୍କ ଦ୍ୱାରା ନିର୍ମିତ ଫିଲ୍ମ। ଲୋକେଶ କାନଗ୍ରାସ ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ମାଷ୍ଟର ପରେ ଲିଓ ବିଜୟଙ୍କ ସହ ଲୋକେଶଙ୍କର ଏହା ଦ୍ୱିତୀୟ ଫିଲ୍ମ। ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଅନିରୁଦ୍ଧ ରବିଚାନ୍ଦ। ଥଲପତି ବିଜୟଙ୍କ ସହ ଏହି ଫିଲ୍ମରେ ତ୍ରିଶା କୃଷ୍ଣନ, ସଞ୍ଜୟ ଦତ୍ତଲ, ଅର୍ଜୁନ ସରାଜ, ଗୌତମ ବାସୁଦେବ ମେନନ ପ୍ରମୁଖ ନଜର ଆସିବେ। ପନ୍ଦର ବର୍ଷ ପରେ ବଡ଼ ପରଦାରେ ବିଜୟ ଓ ତ୍ରିଶାଙ୍କୁ ଫ୍ୟାନ୍ସ ଏକାଠି ଦେଖିବାକୁ ପାଇବେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।